ଏଥର ରାସ୍ତାରେ ଆଉ ସଡ଼କ ଦୁର୍ଘଟଣା ହେବ ନାହିଁ, କାରଣ ପୋଲିସ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଯେ ଯାହା ସମସ୍ତ ଗାଡ଼ିଚାଳକମାନେ ହୋଇଯିବେ ସାବାଡ଼। ଯେଉଁ ଗାଡ଼ିଚାଳକମାନେ ମଦ ପିଇ ଗାଡ଼ି ଚଳାଉଥିବେ ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ପଡ଼ିବ, ଆଉ ଯେଉଁମାନେ ଗାଡ଼ି ଚଳାଉଥିବା ସମୟରେ ଘୁମେଇବେ ତାଙ୍କ ମୁହଁରେ ପାଣି ମରାଯିବ। ଏଇ ଦେଖନ୍ତୁ ପୋଲିସ ପକ୍ଷରୁ କେମିତି ଗାଡ଼ିଚାଳକଙ୍କ ଉପରେ ପାଣି ସ୍ପ୍ରେ କରାଯାଉଛି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଗଞ୍ଜାମ ଜିଲ୍ଲାର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏଭଳି ପୋଲିସ ପକ୍ଷରୁ ସଚେତନତା କରାଯାଉଛି। ଯାହା କରୁଛନ୍ତି ଭଲ କାମ କରୁଛନ୍ତି ଆଜ୍ଞା, ନିଦ ଲାଗିଲା ଟାଇମ୍ରେ ପାଣି ମାରୁଛନ୍ତି ଆଉ ମଦ ଚେକିଂ କରୁଛନ୍ତି, ଏଇଟା ବହୁତ ଭଲ କାମ କରୁଛନ୍ତି। କ'ଣ ପାଇଁ ଏଇଟା ସୁବିଧା ଆଉ ସୁବିଧା ମାନେ ଏଇ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ଏଇ ରାତି ଅନିଦ୍ରା ସକାଶେ ଏଇ ପାଣି ଫାଣି ମାରୁଛନ୍ତି, ଏଥିପାଇଁ ଆମକୁ ସୁବିଧା ଆଉ। ରାତି ଅନିଦ୍ରା ବେଶୀ, ରାତି ଅନିଦ୍ରା ହେଲେ ହୁଏ ମଦ ଫଦ ପିଇକି ବେଶୀ ବି ନାହିଁ ଆଜ୍ଞା, 100ରୁ 100 ଆଜ୍ଞା। ଆଉ ଏଇଟା ଯେଉଁ ସୁବିଧା କରିଛନ୍ତି ଆମକୁ ରାତି ଅନିଦ୍ରା ପାଇଁ ପାଣି ଫାଣି ମାରୁଛନ୍ତି, ଏଇଟା ସୁବିଧା ଆଉ। ତେବେ ରାତି ସାରା ଗଞ୍ଜାମ ପୋଲିସ ବିଭିନ୍ନ ଛକ ଛକରେ ପଇଁତରା ମାରୁଛନ୍ତି, ଆଉ ଗାଡ଼ି ଚାଳକଙ୍କୁ ଓହ୍ଲାଇ ଏଭଳି ଚେକିଂ କରାଯାଉଛି। ଯଦିଓ ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏଇ ଦେଖନ୍ତୁ ଗାଡ଼ି ଚାଳକମାନଙ୍କୁ କେମିତି ଚେକ୍ କରାଯାଉଛି, ଯଦିଓ ସେମାନେ ମଦ ପିଇଥାନ୍ତି ତାହେଲେ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଗଞ୍ଜାମ ଏସ୍ପିଙ୍କ ଆଦେଶ କ୍ରମେ ରାତ୍ର ସମୟରେ ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଭଞ୍ଜନଗରର ବିଭିନ୍ନ ଛକରେ ଗାଡ଼ିକୁ ଅଟକାଇ ଏଭଳି ଚେକ୍ କରାଯାଇଛି। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।